ମାନେ ମୁଁ ତ କହିବି ରାତି ଅଧରେ ନିଆଁଟା ଲାଗିଲା ଆଉ ଇମିଡିଏଟଲି ବ୍ୟାପି ଯାଇଥିଲା। ଏଇ ଗଛ ବି ମତେ ପିଲାମାନେ ଏକ ନମ୍ବର କହୁଥିଲେ ଗଛ ଯାଏ ନିଆଁ ଚାଲି ଯାଇଥିଲା। 45 ଜଣଙ୍କର ପାଖାପାଖି ଦୋକାନ ଜଳି ଯାଇଛି। ଆମର ହେଲା ଯେ ପ୍ରଥମ କଥା ତ ଦୁର୍ଘଟଣା ପ୍ରଥମେ ହେଲା ସବୁବେଳେ ହଉଛି ପ୍ରଥମେ ସିକ୍योर କେମିତି ରହିବ ମାନେ କେମିତି ସେଇଟା ଇମ୍पोର୍ଟାଣ୍ଟ। ଆଉ ଏଇ ଯୋଉ ହେଇଯାଉଛି ମାନେ ଏଇ ଦୋକାନୀ ଭାଇ ମାନଙ୍କର କାହାର ଇନ୍ସୁରାନ୍ସ ନାହିଁ। ଆକ୍ଚୁଆଲି ଇନ୍ସୁରାନ୍ସ କମ୍ପାନୀ ମାନେ ସେମାନେ ଇନ୍ସୁରାନ୍ସ କରୁନାହାନ୍ତି। ସରकारଙ୍କ ପାଖେ ନିବେଦନ ଅଛି ଯଦି ଆମେ କୌଣସି ମତେ ଇନ୍ସୁରାନ୍ସ କମ୍ପାନୀ ମାନଙ୍କୁ ରାଜି କରେଇ ପାରନ୍ତି ଯେ ୟାଙ୍କର ଇନ୍ସୁରାନ୍ସ ବି ହେଇଯାଉ, ଏ ଯୋଉ କ୍ଷତିଟା ଯୋଉ ହେଇଛି ସେଟା ଆଟଲିଷ୍ଟ କିଛି କମି ଯାଆନ୍ତା। ତ ସେଇଟା ପାଇଁ ମୁଁ ରିକ୍ୱେଷ୍ଟ କରିବି ସମସ୍ତ ଉଠା ଦୋକାନୀ ଭାଇ ମାନଙ୍କୁ ପ୍ରଥମତଃ ଆମେ ସବୁ ସୁରକ୍ଷା କେମିତି ରହିବ, ଆମ ଦୋକାନ କେମିତି ସୁରକ୍ଷିତ ରହିବ ତା ଉପରେ ଧ୍ୟାନ ଦେବା। ଆଉ ତାପରେ ଆମେ ଗୋଟେ କଥାବାର୍ତ୍ତା ହେଇକି ସରକାରଙ୍କ ସହିତ ଯଦି ଇନ୍ସୁରାନ୍ସ କରେଇ ପାରନ୍ତେ ତାହେଲେ ନିଶ୍ଚିତ ତାଙ୍କର କିଛି କ୍ଷତି ଆଟଲିଷ୍ଟ ବଞ୍ଚି ଯାଆନ୍ତା। ଦେଖନ୍ତୁ ଭୁଲ କାହାର ତ ଆମେ କାହାକୁ କହିପାରିବାନି। ନା ନା ଭାଇ ମାନେ ଦେଖନ୍ତୁ ଏମାନେ ନିଜ ରୋଜଗାର ମେଣ୍ଟେଇବାକୁ ଆସିଛନ୍ତି। ସେମାନେ ବହୁତ ପରିଶ୍ରମ କରିକି ଏଠି ଦୋକାନ କରିକି ଘର ଚଳଉଛନ୍ତି। ଭୁଲ ତ ତାଙ୍କର ମୁଁ ଜମା କହିବିନି ତାଙ୍କର ଭୁଲ ଅଛି। ଆମକୁ କିଛି ସ୍ଟେପ୍ସ ନେବାକୁ ପଡିବ। ସେ ସ୍ଟେପ୍ସଟା ନେଇକିନା ଯେମିତି ସବୁ ଆଜିକାଲି ଦେଖନ୍ତୁ ସର୍ଟ ସର୍କିଟ କେତେବେଳେ ବି ରାତି ଅଧରେ ହେଇଯାଉଛି, କୋଉଠି ବି ହେଇଯାଉଛି। ଆଉ ଏଇଟା ପ୍ଲାଷ୍ଟିକ ଆଇଟମ ଥିଲା ଆଉ ରସି ଗୁରା ଥିଲା, ଏତେ ତ ନିଆଁ ଲଗେଇଲେ ଇମିଡିଏଟଲି ବ୍ୟାପିଯିବ। ଆଉ ୱାନ୍ସ କୋଉଠି କେତେବେଳେ କଣ ହେଇଯାଉଛି ତାକୁ ଆମେ କାହାର